ହାରିଗଲି ଆଜ୍ଞା ହାରିଗଲି ବାବା ସ୍ଥିର ତୁ ଜମା ଅସ୍ଥିର ହନା ତୁ ଅସ୍ଥିର ହେଲେ ମିଡିଆ ଖାଲି ଉଠୁଛି ପଡୁଛି ବାଲିଆପାଲ ଭୁବନେଶ୍ୱର କେହି ଶୋଇପାରୁନାହାନ୍ତି ଏ ହେଲୋ ସେ ଗାମୁଛାଟା କୋଉଠି କିଣିଲ ଫ୍ଲିପକାର୍ଟ ନା ମେସୋ ବହୁ ପାୱାର ଯା ନେଇ ଯା ଚନ୍ଦ୍ରମୁଖୀ ନେଇ ଯା ମୁଁ ମୋ ରାଧାକୁ ନେଇ ଯାଉଛି ଆଲିଆ ଘର ଧରିବେନି ତୁ ଏ ରାମ ନାମ କହୁଛୁ ଆଜିଠୁ ତୁ ମୋର ଭାବିଲେନି ମୋ ଭାଗ୍ୟରେ ବାଙ୍ଗିରି ଅଛି ଆସ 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 ଶଳା ତୁ ହିରୋ ହବୁ ଭିଲିଆନ ହବୁ କୋଟିଏ ହବୁ ମୁଁ କଣ ଭୁଚା ଖାଇବି ଓ ଶଳାଟି ସଦାବେଳେ ଗୋଟେ କୁକୁର ତୋ ଲାଗୁଡ ସବୁବେଳେ ବୋକା ଆଉ ତ ବୋକା ଲାଗୁଡକୁ ଛିଡ଼ା କରିବାକୁ ପଡିବ ସେଇଟା ରାମକୁ ବେଶ ଭଲ ଭାବରେ ଛଣା ମାରିବ ମତେ હવે રામુ માર્યા ભાઈ છાતીરે કોલી જાય છે ତୁ ମଲୁରେ ଶଳା ଓ ମାଇ ଗଡ୍ ଡେଭିଲ କିଂ